ଜିତିଲା ଦକ୍ଷିଣ ଆଫ୍ରିକା। ବାରବାଟୀରେ ଭାରତ ବିପକ୍ଷରେ 4ଟି ୱିକେଟରେ ମ୍ୟାଚ୍ ଜିତିଲା ଦକ୍ଷିଣ ଆଫ୍ରିକା। ଶୃଙ୍ଖଳାରେ 2-0ରେ ଅଗ୍ରଣୀ। ଟିମ୍ ଇଣ୍ଡିଆ ପୁଣି ଭାରତ ପ୍ରଶଂସକଙ୍କୁ ନିରାଶ କରିଛି। ସ୍ଥାନୀୟ ବାରବାଟୀ ଷ୍ଟାଡିୟମରେ ରବିବାର ଭାରତ ଦକ୍ଷିଣ ଆଫ୍ରିକା 4ଟି ୱିକେଟରେ ପରାସ୍ତ କରିଛି। ଚଳିତ ଟି20 ଶୃଙ୍ଖଳା 2 ମୁକାବିଲା ଦକ୍ଷିଣ ଆଫ୍ରିକା 149 ରନରେ ବିଜୟ ଲକ୍ଷ୍ୟକୁ 5ଟି ୱିକେଟ୍ ହରାଇ 18.2 ଓଭରରେ ପୂରା କରିଛି। ଦକ୍ଷିଣ ଆଫ୍ରିକାର ବିଜୟରେ ହେନରିଚ୍ କାଲଭେଲ୍ ହିରୋ ସାଜିଥିଲେ। ସେ 49ଟି ବଲ୍ ସାମ୍ନା କରି 7ଟି ଚୌକା ଓ 5ଟି ଛକା ବଦଳରେ 81 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଦକ୍ଷିଣ ଆଫ୍ରିକା ଚଳିତ ଟି20 ଶୃଙ୍ଖଳାରେ 2-0ରେ ଅଗ୍ରଣୀ ରହିଛି। ଦକ୍ଷିଣ ଆଫ୍ରିକାର ଅଧିନାୟକ ତେମ୍ବୋଭୋ 35 ରନ୍, ଲିଜା ହେଣ୍ଡ୍ରିକ୍ 4 ରନ୍, ଡ୍ୟାନ୍ ପିଟରିୟସ୍ 4 ରନ୍, ଭାନ୍ ଡେର୍ ଦୁସାନ୍ 1 ରନ୍, ଡେଭିଡ୍ ମିଲର ଅପରାଜିତ 20 ରନ୍, ୱେବ୍ ପନେଲ୍ 1 ରନ୍ କରିଥିଲେ। ଭାରତ ପାଇଁ ଭୁବନେଶ୍ୱର କୁମାର 4ଟି ୱିକେଟ୍ ନେଇଥିଲା ବେଳେ ଯୁଜବେନ୍ଦ୍ର ଚହଲ ଓ ହର୍ଷପଲ୍ଟନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପରାସ୍ତ ହୋଇଥିଲେ ବି ବାରବାଟୀ ଷ୍ଟାଡିୟମରେ ଭୁବନେଶ୍ୱର କୁମାର ପ୍ରଶଂସନୀୟ ବୋଲିଂ କରିଥିଲେ। ଭୁବନେଶ୍ୱର କୁମାର 4 ଓଭର ବୋଲିଂ କରିଥିଲେ। ସେ ମାତ୍ର 13 ରନ୍ ଖର୍ଚ୍ଚ କରିଥିଲେ। ଏଥିରେ କମ୍ ସମୟ ମଧ୍ୟରେ 3ଟି ୱିକେଟ୍ ସାମିଲ ଥିଲା, ଯାହାଦ୍ୱାରା କି ଦର୍ଶକଙ୍କ ହୃଦୟକୁ ଜିତିଛନ୍ତି। ତାଙ୍କ ପାଖରେ ଥିବା ଅଭିଜ୍ଞତା ଆଜି ବାରବାଟୀରେ ପ୍ରମାଣିତ କରିଛି। ଭୁବନେଶ୍ୱର କୁମାର ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ପେଟର ଲିଜା ହେଣ୍ଡ୍ରିକ୍ଙ୍କୁ 4 ରନ୍ରେ ଆଉଟ୍ କରିଥିଲା। ଲିଜା 4 ରନ୍ ସଂଗ୍ରହ କରି ଭୁବନେଶ୍ୱରଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ପିଟରିୟସ୍ ଆଉଟ୍ କରି 2 ସଫଳତା ଆଣିଥିଲେ। ଭାନ୍ ଡେର୍ ଦୁସାନଙ୍କୁ ଭୁବନେଶ୍ୱର କୁମାର 1 ରନ୍ରେ ବୋଲ୍ଡ କରିଥିଲେ। ଟିଭି ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।